ନମସ୍କାର ଦିନ ତମାମ ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନରୁ ଆରମ୍ଭ ହେଲା ଜି ଟ୍ୱେଣ୍ଟି ସମ୍ମିଳନୀ ମୋଦି କହିଲେ ମାନବତାକୁ ପ୍ରାଥମିକତା ଦେଇ ସବୁ ସମସ୍ୟାର ସମାଧାନ କରିବା ଉଚିତ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀ ସ୍ୱାଗତ ସ୍ଥଳରେ ସ୍ଥାନ ପାଇଛି କୋଣାର୍କ ଚକ୍ର ଓଡ଼ିଶାର ଐତିହ୍ୟ ନେଇ ବାଇଡେନ୍ଙ୍କୁ ଜଣାଇଲେ ନରେନ୍ଦ୍ର ମୋଦି

ଦେଖିବା ସମ୍ମିଳନୀ ପ୍ରଥମ ଦିନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନରୁ ସମ୍ମିଳନୀ ଆରମ୍ଭ ହୋଇଛି ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ସମଗ୍ର ବିଶ୍ୱ କରୋନା ମହାମାରୀ ପରି ଗମ୍ଭୀର ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ପରେ ଦେଖିଲା ଯୁଦ୍ଧର ବିଭୀଷିକା ମାନବତା ଦୃଷ୍ଟିକୋଣରୁ ପ୍ରାଥମିକତା ଦେଇ ଆମେ ଏହି ସବୁ ସମସ୍ୟାର ସମାଧାନ କରିବା ଉଚିତ୍ ଅନ୍ୟପଟେ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀ ସ୍ୱାଗତ ସ୍ଥଳରେ ସ୍ଥାନ ପାଇଛି କୋଣାର୍କ ଚକ୍ର ଏହି ସ୍ଥାନରେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଓଡ଼ିଶାର ଐତିହ୍ୟ ନେଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ତେବେ ପ୍ରଧାନମନ୍ତ୍ରୀ ଯେଉଁ ସିଟ୍ରେ ବସିଛନ୍ତି ସେଠାରେ ଥିବା ଫଳକରେ ଇଂରାଜୀରେ ଭାରତ ଲେଖାଯାଇଛି ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସିଟ୍ ଫଳକରେ ଇଂରାଜୀରେ ଇଣ୍ଡିଆ ଲେଖାଯାଉଥିଲା জি টেণ্টি সম্মিনীৰে যোগদেবাৰ বিশ্বৰীয় নেতে ৰাষ্ট্ৰপতি দ্বাৰা জাৰি কৰা নিমন্ত্ৰণ পত্ৰৰে ভাৰত ৰাষ্ট্ৰপতি বুলি উল্লেখ কৰা বেলেগ তাহ বাদ দেখা দেই জি টুৱেণ্টি স্মিনীৰে প্ৰধানমন্ত্ৰী কণ্ট্ৰি প্লেট এই নিৰা ঘি ঢালিছে জি টুৱেণ্টিৰে আফ্ৰিকীয় য়ুনিয়ন স্থায়ী সদস্যত বৰ্তমান ঠাই জি টুৱেণ্টি জি একৈশ কুহিব ଆଫ୍ରିକୀୟ ୟୁନିଅନ୍ରେ ପଞ୍ଚାବନଟି ଦେଶ ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଆଫ୍ରିକୀୟ ୟୁନିଅନ୍କୁ ଜି ଟ୍ୱେଣ୍ଟିର ସ୍ଥାୟୀ ସଦସ୍ୟତା ଦିଆଯିବାକୁ ଆମେ ପ୍ରସ୍ତାବ ଦେଇଥିଲୁ ମୁଁ ନିଶ୍ଚିନ୍ତ ଯେ ଆପଣ ସମସ୍ତେ ଏଥିରେ ସହମତ ଅଛନ୍ତି ମର୍କୋରେ ଶକ୍ତିଶାଳୀ ଭୂକମ୍ପ ରାତି ପାଖାପାଖି ଏଗାରଟା ସମୟରେ ଭୂକମ୍ପ ହୋଇଥିଲା ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା ଛଅଶହ ବତିଶ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଆହୁରି ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି ଭୂକମ୍ପର ଉତ୍ପତ୍ତି ସ୍ଥଳ ମର୍କୋରୁ ସତୁରି କିଲୋମିଟର ଦୂରରେ ଥିବା ସୂଚନା ମିଳିଛି ଭୂକମ୍ପ ଏତେ ତୀବ୍ର ଥିଲା ଯେ ପ୍ରାୟ ତିନିଶହ ପଚାଶ କିଲୋମିଟର ଦୂର ମର୍କୋର ରାଜଧାନୀ ରବାତରେ ଏହା ଅନୁଭୂତ ହୋଇଛି ବଡ଼ ବଡ଼ କୋଠା ଭୁଷୁଡ଼ି ପଡ଼ିଛି ଗିରଫ ହେଲେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦକ୍ଷତା ବିକାଶ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ ସ୍ଥାପନାରେ ପାଞ୍ଚଶହ ପଚାଶ କୋଟିରୁ ବି ଉର୍ଦ୍ଧ୍ୱ ଟଙ୍କାର ହେରଫେର ମାମଲାରେ ନାଇଡୁଙ୍କୁ ଗିରଫ କରିଛି ସିଆଇଜି ଦୁଇହଜାର ଏକୋଇଶ ମସିହା ଡିସେମ୍ବର ନଅ ତାରିଖରେ ଆନ୍ଧ୍ର ସିଆଇଜି ଏନେଇ ଏକ ମାମଲା ରୁଜୁ କରିଥିଲା ଏଥିରେ ପଚିଶ ଜଣ ଅଭିଯୁକ୍ତ ଥିଲେ ତଦନ୍ତ ପରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି ନାଇଡୁଙ୍କୁ ଗିରଫ କରିବା ପରେ ତାଙ୍କ ପୁଅ ଓ ସମର୍ଥକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନା ଜୁନାଗଡ଼କୁ ଜିଲ୍ଲା ଓ ସଦର ମହକୁମା ମାନ୍ୟତା ଦାବି ଜୋର ଧରିବାରେ ଲାଗିଛି ଏପରି ସ୍ଥଳେ ଆଜି ଜୁନାଗଡ଼ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ସ୍ଥାନୀୟ ମା' ଲଙ୍କେଶ୍ୱରୀ ମନ୍ଦିରରୁ ବ୍ଲକ୍ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରିଥିଲେ ଜୁନାଗଡ଼ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ଓ ସଦର ମହକୁମା ମାନ୍ୟତା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି ଏଥିରେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ কাপ্টেন দিব্যশংকৰ মিশ্ৰহ মিলিত ক্ৰিয়ানুষ্ঠান কমিটিৰ সংযোজক মুকেশ অগ্ৰাল আৱাহ হিমাংশু শেখৰ বৰাড প্ৰভাত দাস সম্পাদক সন্তোষ সিংদে নৰেন্দ্ৰ খিত্তি মনোজ মেহেৰ প্ৰমুখ সামিল হৈছিল ৰাজ্য চৰকাৰ যদি জিলাৰ পুনৰ্গঠন কৰা হেবাই জুনাগ আগুৱাই ৰছে তেণু ৰাজ্যৰে নৃত্য জিলা পুনৰগঠন হলে মুখ্যমন্ত্ৰীক মই নৱেদন কৰি জুনগড়ক জিলাৰে চামিল ବିଧାୟକ ଦିବ୍ୟଶଙ୍କର ନିଜ ଅଭିଭାଷଣରେ କହିଥିଲେ ଆସନ୍ତା ବାର ତାରିଖରେ ଉତ୍ତର ପଣ୍ଟିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ ଯାହାର ପ୍ରଭାବରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସେପ୍ଟେମ୍ବର ଅଠର ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏଗାର ତାରିଖରେ ବର୍ଷାର ପରିମାଣ ବଢ଼ିବା ସହ ବାର ଏବଂ ତେର ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଆକଳନ କରାଯାଇଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ସମ୍ବଲପୁର ସୁନ୍ଦରଗଡ଼ ଝାରସୁଗୁଡ଼ା ବରଗଡ଼ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର ଅନୁଗୁଳ ଢେଙ୍କାନାଳ କଟକ ଦେଓଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସମୟ ସରିଛି ବୁଲେଟିନ୍କୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଲଗ୍ ଇନ୍ କରନ୍ତୁ ଡବ୍ଲ୍ୟୁ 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 ଡଟ୍ ଧରିତ୍ରୀ ଡଟ୍ କମ୍ ନମସ୍କାର